ରହିଛି ଶ୍ରାବଣ ମାସ। ଆଜି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏ ଦ୍ୱିତୀୟ ସୋମବାରରେ ଜଳାଭିଷେକ କରିବାକୁ ଲାଗିଛି ପ୍ରବଳ ଭକ୍ତମଣ୍ଡଳ। ଆମେ ଆଜି ଅଛୁ କନ୍ଧମାଳ ଜିଲ୍ଲା ଜାଲେଶପଡ଼ା ଶୈବପୀଠରେ। ଏହା ହେଉଛି କନ୍ଧମାଳ ଜିଲ୍ଲାର ସର୍ବପୁରାତନ ଶୈବପୀଠ। ଆଜି ପ୍ରବଳ ଜନ ପ୍ରବଳ ବର୍ଷା ସତ୍ତ୍ୱେ ଆଜି ପ୍ରବଳ ଭକ୍ତଙ୍କ ଭିଡ଼ ଜମିଛି। ଆଜି ଆମ ପାଖରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତ ଅଛନ୍ତି। ପଚାରି ବୁଝିବା କେଉଁଠୁ ଆସିଛନ୍ତି ଆଉ କ'ଣ ପାଇଁ ଜଳାଭିଷେକ କରୁଛନ୍ତି, କ'ଣ କହିବେ ଭାଇ? ଏଠିକି ଆସି ବହୁତ ଶାନ୍ତି ଲାଗୁଛି, ବହୁତ ଭକ୍ତି ସହ ଆମେ ନୟାଜ ଶୁଦ୍ର ନୟାଜ ଜିଲ୍ଲାରୁ ଆମର ନୀଳକଣ୍ଠେଶ୍ୱର ସଂଘ ମହିପୁର ବସ୍ଷ୍ଟାଣ୍ଡରୁ ବହୁତ ମାତ୍ରାରେ ଭକ୍ତମାନେ ଆସିଅଛୁ। ଦେଖ ବାଲିଗୁଡ଼ା ସବଡିଭିଜନ ଠାରୁ ପାଣି ଉଠାଇ ଆମେ ଜଳେଶପଡ଼ାଠାରେ ପାଣି ଜଳାଭିଷେକ କରୁଛୁ। ଏଠାରେ ଜଳାଭିଷେକ କରି ବୋଲେ ମନର ତୃପ୍ତି ପୂରଣ ହେବା ସହ ନିଜର ମାନସିକ ପୂରଣ ହେବା ପାଇଁ ଇଚ୍ଛା କରି ଠାକୁରଙ୍କ ପାଖରେ ନିଜକୁ ସମାପ୍ତ କରିଅଛୁ। ଏହା ସହ ଆମେ ନିଜକୁ ଠାକୁରଙ୍କ ପାଖରେ ଅର୍ପଣ କରୁଛୁ। ଆଉ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ସୁଦୂର ନୟାଗଡ଼ରୁ କିଛି ଭକ୍ତ ଭାଇ ଆସିଛନ୍ତି, ବାଲିଗୁଡ଼ାରୁ ଜଳ ଉଠାଇଥିଲେ, ଆଉ ଆଜି ଜଳେଶ୍ୱର ବାବାଣ୍ଡି ଜଳାଭିଷେକ କରୁଛନ୍ତି। ଆଉ କିଛି ଭାଇଙ୍କୁ ପଚାରିବା, କ'ଣ କହିବେ? ଓମ୍ ନମଃ ଶିବାୟ। ଆମେ ବାଲିଗୁଡ଼ାରୁ ଜଳ ଉଠାଇ ବର୍ତ୍ତମାନ ବାବାଙ୍କ ପାଖରେ ଜଳ ଲାଗି ଗଲୁ, ଆଉ ନିଜର ମନସ୍କାମନା ପୂର୍ଣ୍ଣ ସହିତ ଆସିଥିଲେ କେଉଁଠୁ? ନୟାଗଡ଼ରୁ, ସୁଦୂର ନୟାଗଡ଼ରୁ ନୀଳାଦ୍ରିପୁର ବସ୍ଷ୍ଟାଣ୍ଡ ମହିପୁର। ଆପଣ କ'ଣ କହିବେ? ବହୁତ ଖୁସି ଦେଖୁଥିଲେ ଦେଖୁଥିଲେ ଆଜି ସିଧାସଳଖ ଚିତ୍ର ଦେଖୁଥିଲେ, ପ୍ରବଳ ଜନଗହଳି ବି ହେଇଛି, ପ୍ରତିକୂଳ ପରିବେଶ ବି ନାହିଁ, ପ୍ରବଳ ବର୍ଷା ବି ହେଉଛି। ପ୍ରବଳ ବର୍ଷା ସତ୍ତ୍ୱେ ଭକ୍ତଙ୍କ ଭିଡ଼ ବି ଜମୁଛି। କନ୍ଧମାଳ ଜିଲ୍ଲା ଜାଲେଶପଡ଼ା ଶୈବପୀଠରୁ ରାମାନନ୍ଦ ଘଡ଼େଇ ଅର୍ଗସ ନ୍ୟୁଜ୍।